ବାଙ୍ଗରଡ଼ା ପଞ୍ଚାୟତ କାର୍ଯ୍ୟାଳୟଠାରେ ମୋ ଗାଁରେ ତହସିଲ କାର୍ଯ୍ୟକ୍ରମ ଅନୁଷ୍ଠିତ। ଉକ୍ତ କାର୍ଯ୍ୟକ୍ରମ ଆସିକା ତହସିଲଦାର ସଞ୍ଜୟ କୁମାର ସାମନ୍ତରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଆସିକା ଅତିରିକ୍ତ ତହସିଲଦାର ଦେବୀ ପ୍ରସାଦ ବାରିକ, ବାଙ୍ଗରଡ଼ା ସରପଞ୍ଚ ରଞ୍ଜିତା କୁମାରୀ ବିଶ୍ୱାଳ, ବରିଷ୍ଠ ନେତା ଭଗବାନ ବିଶ୍ୱାଳ ପ୍ରମୁଖ ଉପସ୍ଥିତରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ରାଜସ୍ୱ ପରିଦର୍ଶକ ବିଶ୍ୱନାଥ ଲେଙ୍କା, ରାଜସ୍ୱ ନିରୀକ୍ଷକ ସୁଶାନ୍ତ ଜାନି, ବରିଷ୍ଠ ରାଜସ୍ୱ ସହାୟକ ଯୁଗଳକୃଷ୍ଣ ବେହେରା, କନିଷ୍ଠ ରାଜସ୍ୱ ସହାୟକ ମୃତ୍ୟୁଞ୍ଜୟ ତ୍ରିପାଠୀ ଉପସ୍ଥିତ ରହି 40 ଜଣଙ୍କୁ ଆବାସିକ ପ୍ରମାଣପତ୍ର, ସାର୍ଟିଫିକେଟ୍ ଏବଂ ପଟ୍ଟା ବଣ୍ଟନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଜନସାଧାରଣଙ୍କ ବିଭିନ୍ନ ଅଭିଯୋଗ ଉପରେ ଗୁରୁତ୍ୱ ପ୍ରଦାନ କରାଯାଇଥିଲା। ଆସ୍କାରୁ ଶକ୍ତି ପ୍ରସାଦ କର, KTV News।